ଗାନ୍ଧି ଫଟେଇ ଦେବି ବାଡ଼େଇ ବାଡ଼େଇ ମାନେ ଆସୁ ସବୁ ଚାଲ ସବୁ ଏଠୁ ଆସ ରୋଡ଼କୁ ଚାଲ ରୋଡ଼ ଉପରେ ଚାଲ ରୋଡ଼ ଚାଲ ଆମେ ସକାଳ ଛଅଟାରୁ ଖାଇ ନ ପିନୁ ତମ ଲାଗି ବୁଲୁଛୁ ତୁ ସେଟା ଅଧିକ ଗପୁଛୁ କଣ ଶପଥ କରି କହୁଛୁ ଆଉ ବାହାରେ ବୁଲିବୁ ନାହିଁ ବିନା କାମରେ ଆଉ ଏମିତି ବସିକି ରାସ୍ତା କଡ଼ରେ ମଣ୍ଡଲ ମାରିବୁ ନାହିଁ ବୁଲିବ ଖଟି କପ କପ ମୁଁ ଜାତି କଲି ସେଠି କହୁଁ ଜାତି କହିଲି ବିନା ବସିବୁ ନାହିଁ ରାସ୍ତା ଛାଡ଼ ଗାଡ଼ି ଏଡ଼କୁ ଆସ ହେଲା ଚାଲ।